ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଲୋକେ ଘରେ ଏସି ଲଗାଇବାକୁ ଚାହୁଁଛନ୍ତି, କିନ୍ତୁ ବଜାରରେ ଚଢ଼ା ଦର ଯୋଗୁଁ ଏହା କିଣିପାରୁନାହାନ୍ତି। ଏଭଳି ଲୋକଙ୍କ ପାଇଁ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଖୁସି ଖବର ଆଣିବାକୁ ଯାଉଛନ୍ତି। ଗରମରୁ ସାମାନ୍ୟ ଆଶ୍ୱସ୍ତି ପାଇଁ ମୋଦି ସରକାର ଲୋକଙ୍କୁ ନୂଆ ଉପହାର ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଲୋକଙ୍କୁ ସରକାର ଶସ୍ତାରେ ଏୟାର କଣ୍ଡିସନର ବା ଏସି ଯୋଗାଇ ଦେବେ। ଏହି ଏସି ଶସ୍ତାରେ ବଜାରରେ ଉପଲବ୍ଧ ହେବ। ମିଳିଥିବା ସୂଚନା ଅନୁସାରେ ସରକାରଙ୍କ ପକ୍ଷରୁ ଦିଆଯିବାକୁ ଥିବା ଏସି ବଜାରରେ ମିଳୁଥିବା ଏସିର ଦାମଠାରୁ 15-20% କମ୍ ରହିବ। ଏଲ୍ଇଡି ଭଳି ଘରେ ଶସ୍ତାରେ ଏହି ଏସି ଯୋଗାଇଦେବା ଲକ୍ଷ୍ୟରେ ସରକାର ଖୁବ୍ ଶୀଘ୍ର ଏହି ନିଷ୍ପତ୍ତି ନେଇପାରନ୍ତି। ବଜାରରେ ଏହି ଏସି ସରକାରୀ କମ୍ପାନୀ EESL ଯୋଗାଇଦେବ। ସବୁଠାରୁ ବଡ଼ କଥା ହେଲା, ଏଭଳି ଶସ୍ତା ଏସି ବ୍ୟବହାର ଦ୍ୱାରା ଆପଣଙ୍କର ବିଦ୍ୟୁତ୍ ବିଲ୍ ବି କମ୍ ଆସିବ। ବିଦ୍ୟୁତ୍ ବିଲ୍ 35-40% କମ୍ ଆସିବ। ଏହାଛଡ଼ା ଘରେ ବସି ଅନଲାଇନ୍ରେ ବି ଆପଣ ଏହି ଏସି କିଣିପାରିବେ, ଆଉ ବୁକିଂ କରିବାର 24 ଘଣ୍ଟା ମଧ୍ୟରେ ଘରେ ପହଞ୍ଚିଯିବ ଏସି। ଏଥିପାଇଁ ବିଦ୍ୟୁତ୍ ବିଲ୍ ଦେଖାଇବାକୁ ପଡ଼ିବ। ଯେଉଁମାନଙ୍କ ନାଁରେ ବିଦ୍ୟୁତ୍ କନେକ୍ସନ୍ ଥିବ ସେହିମାନେ ଏହି ଯୋଜନାର ଫାଇଦା ଉଠାଇ ପାରିବେ। ଜୁଲାଇରେ ଏହି ଯୋଜନାର ଶୁଭାରମ୍ଭ ହୋଇପାରେ। ଏହି ଏସି ସହିତ ଏକ୍ସଚେଞ୍ଜ ଅଫର୍ର ଫାଇଦା ବି ମିଳିବ। ବଜାରରେ ମିଳୁଥିବା 5-star ରେଟିଂ ଏସିଠାରୁ ଏହାର କ୍ଷମତା ଅଧିକ ରହିବ। ପ୍ରଥମ ପର୍ଯ୍ୟାୟରେ 2 ଲକ୍ଷ ଲୋକଙ୍କୁ ଏହି ଯୋଜନାର ଫାଇଦା ମିଳିବ ବୋଲି ଜଣାପଡ଼ିଛି।